ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଟିକେ ସତର୍କ କରାଇ ଦେଉଛୁ। କେତେବେଳେ ବି ଆପଣଙ୍କ ପିଲା ହୋଇଯାଇପାରେ କିଡନାପ୍। ହସ୍ପିଟାଲରୁ ଉଠାଇ ନେବେ ଅପହରଣକାରୀ। ହୋଇଯାଆନ୍ତୁ ସାବଧାନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦୋହଲାଇ ଦେବ ଆପଣଙ୍କ ହୃଦୟ। ଅବାକ୍ ରହିଯିବେ ଆପଣ। ଆଖି ସାମ୍ନାରେ ଘଟିଯିବ ଅଘଟଣ। ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେବେ ଆମ୍ବୁଲାନ୍ସରୁ ମୁହଁ କାଢ଼ି ଚିତ୍କାର କରିବାକୁ ଲାଗିଲେ ମହିଳା। କଟକ ବଦଳରେ ବାଲେଶ୍ୱର ପଳାଉଥିଲା 108 ଆମ୍ବୁଲାନ୍ସ। ରୋଗୀଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ରେଫର କରନ୍ତି ଅନେକ ଡାକ୍ତର। ଆଉ ତାହାର ଫାଇଦା ଉଠାନ୍ତି ଅପହରଣକାରୀ। ଜଣେ ରୋଗୀଙ୍କ ସମ୍ପର୍କୀୟ କଟକ ବଡ଼ ଡାକ୍ତରଖାନାକୁ ଯିବା ପାଇଁ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ମେଡିକାଲରୁ ରୋଗୀଙ୍କୁ ଧରି କଟକ ଯିବାକୁ ବାହାରିଲା। ହେଲେ କଟକ ନ ଯାଇ ବିପରୀତ ଦିଗରେ ଚାଲିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ କାହା ସହ ବାରମ୍ବାର କଥା ହେଉଥିଲା ଡ୍ରାଇଭର ଜଣକ ଏବଂ ଗାଡ଼ିକୁ ଅନ୍ୟ ରାଜ୍ୟକୁ ସନ୍ଦେହଜନକ ଭାବେ ନେଇ ଚାଲିଥିଲା। ରବିବାର ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ରମ୍ଭିଲା ଗାଁର ସନାତନ ବାରିକଙ୍କ ପୁଅ ଗଛରୁ ପଡ଼ି ଗୁରୁତର ଆହତ ହୋଇ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ପାଇଁ କୁହାଗଲା। ଅସୁସ୍ଥ ଶିଶୁ ଏବଂ ତାଙ୍କ ବାପା ମା ଆମ୍ବୁଲାନ୍ସରେ ବସିଲେ। ମା ବାପାଙ୍କର ଧ୍ୟାନ ଥିଲା ପୁଅ ଉପରେ। ସେମାନେ ନିର୍ଦ୍ୱନ୍ଦ୍ୱରେ ଭରସା କରିନେଇଥିଲେ ଡ୍ରାଇଭର ଉପରେ। କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ କଟକ ନେବା ପରିବର୍ତ୍ତେ କୋଲକାତା ଅଭିମୁଖେ ନେଇଯାଉଥିଲେ। ଏହା ସହ ସନ୍ଦେହଜନକ ଭାବେ ମୋବାଇଲରେ କଥା ହେଉଥିଲେ। ଗାଡ଼ିରେ ଜଣେ ଫାର୍ମାସିଷ୍ଟ ବି ଥିଲେ। ଆମ୍ବୁଲାନ୍ସରେ ଜଣେ ଡ୍ରାଇଭର ବାରମ୍ବାର କଥା ହେଉଥିବାରୁ ମାଟିର ମନ ଟିକେ ଅସ୍ତବ୍ୟସ୍ତ ହେଉଥିଲା। ଡ୍ରାଇଭରର କଥା ଶୁଣି ଶିଶୁର ମା ହଠାତ୍ ଚିତ୍କାର କରିବା ସହିତ କାଚ ଖୋଲି ଡାକ ପକାଇଲେ। କିଛି ଯୁବକ ଆମ୍ବୁଲାନ୍ସକୁ ଅଟକାଇବା ପରେ ସତ ଘଟଣା ସାମ୍ନାକୁ ଆସିଲା। ଯାହା ମାଟି ସନ୍ଦେହ କରୁଥିଲା, ଠିକ୍ ସେୟା ହେଲା। ଆମ୍ବୁଲାନ୍ସଟି କଟକ ବଡ଼ ଡାକ୍ତରଖାନା ପରିବର୍ତ୍ତେ କୋଲକାତା ଯାଉଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭର ଏବଂ ଫାର୍ମାସିଷ୍ଟକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକରୁ ଆମ ରିପୋର୍ଟର ନରେନ୍ଦ୍ର ସାମଲ ଖବରଟି ପଠାଇବା ସହିତ ଖବର ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଆମେ ଆପଣଙ୍କୁ ଆଗକୁ ଅପଡେଟ୍ ବି ଜଣାଇବୁ। ହେଲେ ଏଠି କିଛି ପ୍ରଶ୍ନ ଉଠୁଛି। ଏକ, ପୋଲିସ କେଉଁ ଦିଗ ପ୍ରତି ତଦନ୍ତ ଆରମ୍ଭ କରୁଛି? ଦୁଇ, କେଉଁଆଡ଼େ ଗାଡ଼ି ନେଇ ଯାଉଥିଲା ଡ୍ରାଇଭର? ତିନି, ଅପହରଣ ପାଇଁ ଆମ୍ବୁଲାନ୍ସ ବ୍ୟବହାର କେବେଠାରୁ ହେଉଛି? ଚାରି, ଡ୍ରାଇଭର ଏବଂ ଫାର୍ମାସିଷ୍ଟଙ୍କ ପାଖରେ ପରିଚୟପତ୍ର ଅଛି ତ? ପାଞ୍ଚ, କିଏ ଦେଇଛି ପରିଚୟପତ୍ର? ଛଅ, କୋଲକାତା ସହ ସମ୍ପର୍କ କ'ଣ ଏଇ ଆମ୍ବୁଲାନ୍ସର? ସାତ, ଆଉ ଏମିତି କେତୋଟି ଆମ୍ବୁଲାନ୍ସ ଅଛି, ଯେଉଁମାନେ କିଡନାପ୍ରେ ଲାଗନ୍ତି? ଆଠ, ଆମ୍ବୁଲାନ୍ସ ଯଦି ସୁରକ୍ଷିତ ନୁହେଁ, ରୋଗୀ ଯିବେ କେମିତି? ନଅ, ହସ୍ପିଟାଲ ନିଜ ଆମ୍ବୁଲାନ୍ସରେ କାହିଁକି ଛାଡ଼ିଲାନି ରୋଗୀଙ୍କୁ? ଯଦି ଏହି ଆମ୍ବୁଲାନ୍ସଟି ହସ୍ପିଟାଲର, ତେବେ ଦାୟିତ୍ୱ କିଏ ନେବ? 10, ଅପରାଧୀଙ୍କୁ ବାହାର ରାଜ୍ୟରୁ ମିଳୁଛି ପ୍ଲାନ୍, ଗୁଇନ୍ଦା ସଂସ୍ଥା କରୁଛି କ'ଣ? ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ ସଚେତନ କରାଉଛୁ। ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସାବଧାନ କରାନ୍ତୁ। ଏହି ଘଟଣା ବିଷୟରେ ଅନ୍ୟମାନଙ୍କୁ ଜଣାଇବା ନିହାତି ଦରକାର। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।